ଜୁହାର କଳାହାଣ୍ଡି ଚାଷୀ। ଆଜି ଆମେ ଡିସ୍କସ୍ କର୍ମା ଧାନର ଝାରମରା ବିଷୟନେ। କେବେ ଭାବିଛନ୍ କି ଝାରମରା ମାରଲେ ଝାର ମରି ଯାଉଛେ, ଧାନ କେଁ ଯେ ନାଇଁ ମରବା? ତ ଇଟା କାମ କରସି କେନ୍ତା କିନା, ସେଟା ଉପରେ ଉପରେ ବୁଝମା। ଯେନ୍ତା ଆପଣମାନେ ଜାନିଥିବେ କି ରାମାୟଣରେ ସୁଗ୍ରୀବ ଆଉ ବାଲିର ଝଗଡ଼ା ଲାଗଲା ବେଲକେ ରାମ ମାରିଥିଲେ। ତ ଫାଷ୍ଟ ଫାଷ୍ଟ ନେଇ ମାରି ପାରୁଥାଇ, କେଁଥିର୍ କାଜେ ବେଲେ ସମାନ ଥିଲେ। ପଛେ ଫୁଲମାଲା ପିନ୍ଧା ହେଲାକେ ଚିହ୍ନି ପାରଲେ। ଏମିତି ଝାର ମରା ହେଲା, ଯେତେବେଲେ ମାରସୁଁ ଆମେ, ଝାର ଆଉ ଧାନ ଭିତରେ ଯେନ୍ ଡିଫରେନ୍ସ ଅଛେ, ସେଟାକେ ନେଇକିନା ଝାରମରା ବନା ହେଇଥିସି ଆଉ ସେ ସେନ ଯାଇକିନା କାମ କରବା। ତ କେନ୍ତା କିନା କାମ କରସି, ଆମେ ଡିଟେଲ୍ସରେ ବୁଝମା। ତ ଆମେ କେଜୁଆଲ୍ କରୁଛୁ। କେଜୁଆଲ୍ କଲା ବେଲେ ସବୁ ଯେତ୍କି ଝାର ଥିସି ମରି ଯାଇଥିସି, ଅଲମୋଷ୍ଟ ମରି ଯାଇଥିସି। ବେଲେ କାଣା, ସେଟା ଟୁକୁଡ଼ା ଟୁକୁଡ଼ା ହେଇଯାଇଥିସି। ତ ଫାଷ୍ଟ ଆମେ ଯେତେବେଲେ ରୋପୁଛୁ, ରୋପଲାର 3 ଦିନ ବି କେମିକାଲର ନାଁ ମାନେ କହିବି, ଟ୍ରେଡ୍ ନାଁ ନାଇଁ କହେ। ଟ୍ରେଡ୍ ନାଁ କହିଲେ ବଜାରରେ ଯେନ୍ ନାଁରେ ମିଲ୍ସି, ବଜାରରେ ତ ହଜାରେଟା ନାଁ ମିଲ୍ବା, କିନ୍ତୁ ତାର କେମିକାଲ ଯେନ୍ଟା ଥିବା, ଇ ତିନିଟା ଫେମସ୍ କେମିକାଲ, ଯେନ୍ତା ବ୍ୟୁଟାକ୍ଲୋର ହେଲା, ପେଣ୍ଡିମେଥାଲି ଆଉ ପିଟିଲାକ୍ଲୋର। ଇ ତିନିଟା ଆମର୍ କାମ କେନ୍ତା କିନା କରସି, ତ ମୁଇଁ ଏକ୍ଜାମ୍ପଲ୍ ଦେବି କି ଯେନ୍ତା ଯଦି କୁକୁଡ଼ା ଅଣ୍ଡାରୁ ଯଦି ଚିଆଁ ନାଇଁ ଫୁଟଲା ବେଲେ ବଢ଼ବା କେନ୍ତା କିନା? ତ ଇଟା ମାନେ ହେନ୍ତି କାମ କରସନ୍ କି ଇଟା ଯେନ୍ କେଜୁଆଲ୍ ମାରଲା ପରେ ଘାସ ମାନେ ଆମର୍ ଯେନ୍ ଝାର ମାନେ ଟୁକୁଡ଼ା ଟୁକୁଡ଼ା ହେଇଯାଇଥିସି, ତ ଫେର୍ ଆର୍ ଥରେ ସେନୁନ୍ ସେ ଗଛ ହେବା କଥା, ତ ସେଇ ଗଛ ହେବାକେ ନେଇ ଦିଏ। ଇ କାଣା କରସି କି ତାର୍ ଯେନ୍ ସେଲ୍ ମାନେ ଥିସନ୍, ତାକେ ଗୋଟେରୁ ଦୁଇଟା ହେବାକେ ନେଇ ଦିଏ। ତ ସେ ଗଛଟା ନେଇ ହେଇପାରିକିନା ଏନ୍ତିକିନା ରହିଯାଇସି। ତ ଇଟାର୍ ମନର କାମ ହେଲା ଏନ୍ତିକିନା କରସି। ତ ଆମର୍ ଇଟା 3 ଦିନ ଭିତରେ ଇଟାକେ ଆପ୍ଲାଏ କରବେ। ଆଉ ଇଥିର୍ ମେନ୍ ଜିନିଷ ହେଲା ଟିକେ ଓଦାଲିଆ ଥିବାର ଅଛେ, ନାଇଁ ହେଲେ ନାଇଁ କାମ ଦିଏ। ଆରୁ ଆମର୍ ଜମି ମାନେ ଯେହେତୁ ଯଦି ଗୋଟେ ଏରିଆରେ ନେଇ ପଡ଼ି ପାରଲା ବେଲେ ହେଥିର୍ କାଜେ ଝାର ଆର୍ ଥରେ ବାହାରି ଯାଏସି, ନାଇଁ ତ ଏଇଟା ମାନେ ଭଲ୍ କାମ କରସି। ତ ଇ କେମିକାଲ ମାନେ ମାରି ସାରିଲା 15 ଦିନ ପରେ ଜେନେରାଲି ଘାସ ମାନେ ଛୋଟ ଛୋଟ ହେଇକିନା ବାହାରିଥିବା। ତ ସେ ଟାଇମ୍ରେ ଆମେ କାଣା ଆର୍ ଥରେ ଝାରମରା ମାରସୁଁ। ତ ସେ ଝାରମରା ଭିତରେ କେତେଟା ଟ୍ରେଡ୍ ନେମ୍ ନେବି, ଟ୍ରେଡ୍ ନା ଯେନ୍ଟା ମାନେ କି ଆମର୍ ମାର୍କେଟରେ ବହୁତ ଭାବରେ ଚାଲୁଛେ, ଯେନ୍ତା ନୋମିନି ଗୋଲ୍ଡ ହେଇଗଲା, ସାଥୀ, କେମ୍ପା, ଅଲ୍ ମିକ୍ସ, 2,4-D, ନୋଭିସିଡ୍, କାଉନସିଲ୍ ଆକ୍ଟିଭ୍। ତ ଇଟା ମାନେ କାମ କେନ୍ତା କେନା କରସି? ଇତାର କାମ ହେଲା, ଧାନ ଗଛ ତ ପାଖାପାଖି ଆମେ ରୋପଲା ବେଲକେ 20ରୁ 25 ଦିନ ହେଇଯାଇଥିସି। ଫେର୍ ରୋପି ସାରିଲା ପରେ ଫେର୍ ଆର୍ 15 ଦିନ। ତ ଧାନ ଗଛ ତ ବଡ଼ ହେଇଯାଇଛି, କିନ୍ତୁ ଝାର ଯେତେବେଲେ ସାନ୍ ସାନ୍ ହେଇଥିସି, ତ ସେ ଟାଇମ୍ରେ ଇଟାକେ ମାରବାକେ ପଡ଼୍ସି। ତ ଇ କାଣା କାମ କରସି, ତାର୍ ପୂର୍ବରୁ ଆର୍ ଗୋଟେ ଜାନବାକେ ପଡ଼ବା। ଆମର୍ ଦେହିନେ ଯେନ୍ତା ବ୍ଲଡ଼ ଫ୍ଲୋ ହଉଛେ, ବ୍ଲଡ଼ ନିହାତି ଦରକାର, ଏମିତି ଟାଇପ୍ର ବହୁତ ଜିନିଷ ଦରକାର। ସେ ଭିତରେ ଏନ୍ଜାଇମ୍ ବୋଲିକିନା ଗୋଟେ ଜିନିଷ ଥିସି ହେଲା। ଏନ୍ଜାଇମ୍ ବେଲେ ଡିଟେଲ୍ସ ତ ନାଇଁ ବୁଝିପାର, ତ ନିକିନା ଚାଲନ୍ ବ୍ଲଡ଼ ଭଳିଆ ଗୋଟେ ଜିନିଷ। ତ ଇନ କାଣା ହେସି କି ଏନ୍ଜାଇମ୍ ମାନେ ବହୁତ ପ୍ରକାର ଥିସି, ଆଉ କେତେଟା ପ୍ରକାର ଏନ୍ଜାଇମ୍ ଅଛନ୍ କି ଯେନ୍ଟା ଘାସ ଝାର ମନ୍ତି ଥିସି ଆଉ ଧାନ ଗଛେ ନେଇଥାଏ। ତ ଇ ଯେନ୍ ଏନ୍ଜାଇମ୍ ଯେନ୍ଟା ମାନେ ଧାନ ଗଛେ ନେଇଥାଏ, ତାକେ ନେଇକିନା ତାକେ ଟାର୍ଗେଟ୍ କରାହେସି ଇ ଯେନ୍ ଆମର୍ ଝାରମରା ମନ୍ତି। ତ ଇ କାଣା କରସି ନା, ଇ ଝାରମରା ମାନେ ଯେନ୍ଟା 15 ଦିନ ବେଲେ ମାରୁଛୁ, ଇମନେ କାଣା କରବେ, ସେନ ଯାଇକିନା ସେମାନେ ସେ ଏନ୍ଜାଇମ୍ ମନକେ ବ୍ଲକ୍ କରିଦେବେ। ଏନ୍ଜାଇମ୍ ମାନକେ ବ୍ଲକ୍ କରିଦେବେ ବେଲେ, ଏବେ ଧର ଆମର୍ ରକ୍ତକେ ଶୁଖେଇ ଦେମୁ ବେଲେ ମାନେ ବଚବା ନେଇ ବଚେ। ଏମିତି ପରେ ଏନ୍ଜାଇମ୍ ମନକେ ଏଇଟା ହେଲେ ସେ ଝାର ମାନେ ମରି ଯାଉଛନ୍। ତ ବେସିକାଲି ଏନ୍ଜାଇମ୍ ତ କେତେ ପ୍ରକାର ଥିସି, ସେଟା ସେ ଭିତରକେ ନେଇ ଯାଉଁ। ତ ଇ ଜିନିଷ ମାନେ ସିଧିକିନା କାମ ଦେସି। ତ ଧାନ ଉପରେ ଇ ଝାରମରା ମାନେ କିଛି ଏଫେକ୍ଟ ନେଇ କରେ ଏତେ। କେଁ ଯେ ଧାନରେ ସେ ଏନ୍ଜାଇମ୍ ନେଇਥੇ, ତ ଧାନ ଉପରେ ପ୍ରଭାବ ନେଇ ପଡ଼େ। ଆର୍ ଗୋଟେ ଜିନିଷ କି ଯେତେବେଲେ ଝାର ଆଉ ଧାନ ଭିତରେ କାଣା ଥିସି, ଧାନର ପତରରେ ଗୋଟେ ଲେୟାରର ଅଠାଲିଆ ପର ଲେୟାର ଗୋଟେ ଥିସି, ୱାକ୍ସ ଲେୟାର ଟାଇପ୍ର ନେଚୁରାଲି। ତ ସେଥିର୍ କାଜେ ଆମେ ଯେତେବେଲେ ଝାରମରା ମାରସୁଁ, ଓ ଝାର ମନ୍ତି ଜଲ୍ଦି ଘିଚି ଦେସି, ଝାରର ପତର ଜଲ୍ଦି ଭିତରକେ ନେଇଯାଇସି। ଧାନର ପତର ଭିତରକେ ଏତେ ଜଲ୍ଦି ନେଇ ନିଏ, ଧୀରେ ଧୀରେ ନେବା। ତ ଧୀରେ ଧୀରେ ଯେନ୍ତା ଆମେ ମାନେ ଯଦି ଗୋଟେ ଦିନେ ବିଷ ପିଇଦେଲେ ମରିଯାଉଛେ, ବାକି ସ୍ଲୋ ପଏଜନ୍ ଧୀରେ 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 ହେଲେ ସେଟା ଏତେ ଏଫେକ୍ଟ ନେଇ କରେ। ଏମିତି ପରା ଧାନରେ ଯେତ୍କି ବେଲକେ ସେ ଝାରମରା ମାନେ ଯାଉଛେ, ଧାନ ତାକେ ଡାଇଜେଷ୍ଟ କରିଦେଉଛେ, ଜୀର୍ଣ୍ଣ କରିଦେଉଛେ। ଆମର୍ କଳାହାଣ୍ଡିଆ ଭାଷାନେ ଜୀର୍ଣ୍ଣ କରିଦେଉଛେ। ଆଉ ଝାର କାଣା ଜଲ୍ଦି ଖାଇଦେଲା ବେଲକେ ଜୀର୍ଣ୍ଣ ନି କରିପାରିଲେ ଝାରଟା ମରିଯିସି। ଇଟା ହେଲା ବେସିକାଲି। ଆରୁ ଲେଟ୍ କଲେ, ଲେଟ୍ ନେଇ କରବା କଥା ଝାରମରା। କେଁ ଯେ ଲେଟ୍ ନେଇ କରବା କଥା, ଗୋଟେ ବୋଲେ ଏକ୍ଜାମ୍ପଲ୍ରେ ବୁଝଉଛେ। ଏବେ ମୁଇଁ ଗୋଟେ ଲୋକକେ ଚାପଡ଼ଟେ ମାରବି, ଗୋଟେ ସାନ ପିଲା, 2 ବର୍ଷର ପିଲା ଥିବା ତାକେ ମାରବି, ଆର୍ ଗୋଟେ 35 ବର୍ଷର ଜୁଆନ ପିଲା ଥିବା ତାକେ ମାରବି, ତ କାଣା ହେବା? ଏବେ ଯେନ୍ଟା ଛୋଟିଆ ପିଲାକେ ମାରବି, ସେ ଟାଇମ୍ ପଡ଼ଲେ ମରି ବି ଯିବା, କିନ୍ତୁ 35 ବର୍ଷରଟାକେ କାଣା ହେବା କି ନେଇ ହେବା। ଏମିତି ଝାରମରା ବି ଆମେ ଯଦି ସାନେ ଥିଲା ବେଲେ ଯଦି ମାରୁଛୁଁ ଘାସର ବେଲେ, ସେ ସହି ନେଇ ପାରବା ଆଉ ମରିଯାଉଛେ। କିନ୍ତୁ ବଡ଼ ହେଲା ବେଲକେ ଧାନ ଯେନ୍ତା କିନା ତାକେ ଜୀର୍ଣ୍ଣ କରିଦେସି, ଏମିତି ଝାରମରାକେ ସେ ଜୀର୍ଣ୍ଣ କରିଦେସି। ଜୀର୍ଣ୍ଣ ବୋଲେ ଆମର୍ କଳାହାଣ୍ଡିଆ ୱାର୍ଡ଼ନେ ଜୀର୍ଣ୍ଣ ଟାଇପ୍ର, ତ ସେଥିର୍ କାଜେ ନେଇ ମରେ। ତ ଏମିତି ଦୁଇ ପ୍ରକାରରେ ଝାରମରାଟା କାମ ଦେସି। ହେଲା, ତ ଇ ଭିଡ଼ିଓ ଯେମାନେ ଦେଖୁଛନ୍, କମେଣ୍ଟ ନିହାତି କରବେ କି ଆମର୍ କଳାହାଣ୍ଡି କେନ୍ ଏରିଆରେ କେନ୍ ଝାରମରାଟା ବେଶୀ ଏବେ ଚାଲିଛି। ହେଲା, ତ ଧୀରେ ଧୀରେ ଅନ୍ୟ ଭିଡ଼ିଓ ମାନେ ଆନମା, ଯେନ କି ବହୁତ ସାରା ଚାଷ ବିଷୟରେ ଆମେ ଚର୍ଚ୍ଚା କର୍ମା। ଆଉ ଯଦି କମେଣ୍ଟରେ ଆପଣମାନେ ରେଟ୍ ମାନେ ବି ବତେଇବେ କି କେନ୍ ଝାରମରା କେତେ ପଡ଼ୁଛେ, ତ ଲୋକ ବି ଜାଣିପାରବେ କି ଆକ୍ଚୁଆଲି ରେଟ୍ଟା କେତେ ହେଲା। ଆଉ ନେକ୍ସଟ ଭିଡ଼ିଓରେ ଭେଟ ହେମା ଆଉ।